ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେଉଁମାନେ ବି ନରସିଂହପୁର ଫ୍ରେଣ୍ଡ ମାନେ ଅଛନ୍ତି ମୋ ଚ୍ୟାନେଲରେ, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ ଏଇ ଭିଡ଼ିଓ କରିବା ପଛରେ ଗୋଟେ ଛୋଟ ରିଜିନ୍ ରହିଲା, ଯେହେତୁ ଏବେ ରିସେଣ୍ଟଲି ଆମେ ସମସ୍ତେ ଅବଗତ ଅଛୁ ଗୋଟେ ନ୍ୟୁଜ୍ ବିଷୟରେ। ଆମର ସମସ୍ତଙ୍କର ପ୍ରାୟତଃ ଅଲ୍ ଓଭର ଦ ୱାର୍ଲଡ ଆମ ସମସ୍ତଙ୍କର ଅତି ପ୍ରିୟର ସିଙ୍ଗର ଯିଏକି ହ୍ୟୁମାନ ସାଗର, ସିଏ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ଅବଦାନ ଯେତିକି ରହିଛି ଆମ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଆ ଶ୍ରୋତାମାନଙ୍କ ପାଇଁ, ତ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର କଣ୍ଠ, ତାଙ୍କର ଆବାଜକୁ ଆମେ ଆମ ଭିତରେ ବଞ୍ଚେଇ ରଖିଥିବା, ଏଇଟା ସମସ୍ତେ ହିଁ ଆମେ ପ୍ରୟାସ କରିବା ଦରକାର ଆମ ନିଜ ଜୀବନରେ। ଯେହେତୁ ରିସେଣ୍ଟଲି ଆମେ ଜାଣିଲେ କଣ୍ଟ୍ରୋଭର୍ସି ତାଙ୍କ ମୃତ୍ୟୁ ପଛରେ ରହୁଛି, ମରିଗଲା ପରେ ବହୁତ ଗୁଡ଼ାଏ ଜିନିଷ ମାନେ କୋଶ୍ଚିନ୍ ବର୍ତ୍ତମାନ ଆସୁଛି ତାଙ୍କ ମରିବା ପଛରେ ସେ ମେଣ୍ଟାଲି ଡିପ୍ରେସ୍ ଥିଲେ କି କ'ଣ, ଆଉ ସେ ଯାହା ବି ହଉନା କାହିଁକି ପଛେ ତାଙ୍କ ଫ୍ୟାମିଲି ଲାଇଫ୍ ତାଙ୍କର, କିନ୍ତୁ ସିଏ ଅତ୍ୟଧିକ ମଦ୍ୟପାନ ସେବନ ଦ୍ୱାରା ଯେହେତୁ ତାଙ୍କର ଅର୍ଗାନ୍ସ ଗୁଡ଼ାକ ମଲ୍ଟିପୁଲ ଅର୍ଗାନ୍ସ ତାଙ୍କ ବଡି ଭିତରେ ଯେହେତୁ ଫେଲ୍ ହେଇଛି, ଯାହା ଫଳରେ କି ସେ ଟ୍ରିଟମେଣ୍ଟ କରିପାରିଲେନି ସମୟ ପୂର୍ବରୁ, ଆଉ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ସେ ତାଙ୍କର ଦେହତ୍ୟାଗ ସେଇ ହସ୍ପିଟାଲ ଭିତରେ ତାଙ୍କୁ କରିବା ପାଇଁ ପଡ଼ିଥିଲା। ଏତିକି ମୁଁ କହିବା ପାଇଁ ଚାହୁଁଛି, ଲାଇଫରେ ଯେତେବେଳେ ବି ଯାହା ବି କିଛି ଡିଷ୍ଟର୍ବାନ୍ସ ଆସୁଛି, ଆମେ ସମସ୍ତେ ସେଇ ଜିନିଷଟା ଆମ ସୋସାଇଟିକୁ କିମ୍ବା ଆମ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ଆମ ଘରର ଯିଏ ବି ଫ୍ୟାମିଲି ମେମ୍ବର ଆମ ସହିତ ଯିଏ ବି କ୍ଲୋଜ୍ ଅଛନ୍ତି, ଆମେ ତାଙ୍କ ସହିତ ଆଟଲିଷ୍ଟ ଥରେ ଅଧେ କୋଉଠି ନା କୋଉଠି ଟିକେ ଆମେ ସେୟାର କରିଦେବାଟା ମୋତେ ଲାଗୁଛି ଟିକେ ବେଟର। କାହିଁକି ସଲ୍ୟୁସନ୍ ଆମେ ଯେତେ ଚେଷ୍ଟା କରି ଆମେ ଆମ ଭିତରୁ ଆଣିବା ପାଇଁ, ସେ ସଲ୍ୟୁସନ୍ କୋଉଠି ନା କୋଉଠି ଆମକୁ ଲାଗେ ଯେ ଏଇଟା କାମ ନ କରିପାରେ, ଯାହାଫଳରେ କି ଆମେ ସେ କୋଶ୍ଚିନ୍ଟା ଆଉ କାହାକୁ ଆମେ ପଚାରୁନୁ, ଯାହା ଫଳରେ କି ସଲ୍ୟୁସନ୍ ଯେତେବେଳେ ଫେଲ୍ ହେଉଛି ଆମେ ନିଜେ ମେଣ୍ଟାଲି ହାରାସ୍ ହେଉଛେ, ମେଣ୍ଟାଲି ଡିପ୍ରେସ୍ ହେଉଛେ, ଆଉ ଆମ ମନକୁ ଯାହା ଆସୁଛି ଆମେ ସେଇ ସମୟରେ ସେୟା କରୁଛେ। ଆମେ ଭାବୁଛେ ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଏଇ ଟେନସନ୍ଟାକୁ ଦୂର କରିବା ପାଇଁ ଆମକୁ କିଛି ନା କିଛି ନିଶା ଜିନିଷର ଆବଶ୍ୟକତା ଦରକାର, କିନ୍ତୁ ସେଇଟା କିଛିଟା କ୍ଷଣ ପାଇଁ ଆମକୁ ହୁଏତ ସିଏ ସେମିତି ଗୋଟେ ୱାର୍ଲଡରେ ନେଇକି ପହଞ୍ଚୁଛି ଯୋଉ ୱାର୍ଲଡଟାକୁ କି ଆମେ ପୁଣି ଥରେ ମାନେ କିଛି ମୁହୂର୍ତ୍ତ ପାଇଁ ଆମକୁ ଲାଗୁଛି ଆମେ ଷ୍ଟ୍ରେସଫୁଲ ହେଇଗଲେ, ଷ୍ଟ୍ରେସଫୁଲରୁ ଟିକେ ଆମକୁ ଦୂରୀଭୂତ ହେଲା, କିନ୍ତୁ ସେଇଟା ହୁଏନି। ଆକ୍ଚୁଆଲି ସେଇ ଜିନିଷଟା ବହୁତ ଡ୍ୟାମେଜ କରାଯାଏ ଆମ ମାନଙ୍କୁ, ଆଉ ସେଇ ଜିନିଷ ହଉଛି ଆମ ଭିତରେ ଯୋଉ କିଛି ରହୁଛି ମିସକମ୍ୟୁନିକେସନ ଯୋଉଟାକୁ ଆମେ କହୁଛେ, ତ ଆମେ ଆଟଲିଷ୍ଟ ଆମର ଫ୍ୟାମିଲି ମେମ୍ବର ହୁଅନ୍ତୁ କି ସିଏ ଯିଏ ବି ହୁଅନ୍ତୁ, ଆମେ ତାଙ୍କ ସହିତ ସେ ଜିନିଷଟା ସେୟାର କରିବା, ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆମର ଯିଏ ବି ହୁଅନ୍ତୁ ଆମ ସର୍କଲରେ। କିନ୍ତୁ କୌଣସି ନିଶା ଜିନିଷକୁ କେବେ ବି ଆମେ ଲାଇଫରେ ଇଏ କରିବାନି। ଦେଖୁଛେ ସେ ବହୁତ ତାଙ୍କ ନିଜ ୟଙ୍ଗ କ୍ୟାରିୟରରୁ ସେ ମାନେ ଯୋଉ ଭଳିଆ ତାଙ୍କର ପିକ୍କୁ ସେ ପହଞ୍ଚିଥିଲେ, ହୁଏତ ବହୁତ କମ୍ ସିଙ୍ଗର ସେଇ ଲେବୁଲକୁ ଯାଆନ୍ତି, ଆଉ ସିଏ ଗୋଟେ ଏମିତି ସିଙ୍ଗର ଥିଲେ ସବୁ ଜୋନର ଗୀତକୁ ସିଏ ବହୁତ ବଢିଆ ସେ ଗାଆନ୍ତି। କିନ୍ତୁ ଜିନିଷ ଭୁଲ ହେଲା ଯେତେବେଳେ ସେ ନିଶାକୁ ତାଙ୍କ ଭିତରକୁ ଆଣିଲେ, ତାପରେ ଯାହା ବି କିଛି ବର୍ତ୍ତମାନ କଣ୍ଟ୍ରୋଭର୍ସି ଆସୁଛି ତାଙ୍କର ମୃତ୍ୟୁ ପରେ, ତାଙ୍କ ମ୍ୟାରିଟାଲ ଯାହା ବି କିଛି ହେଇଛି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଆମେ ତ ଜାଣିନେ ଯେହେତୁ ସିଏ ନାହାନ୍ତି। ବର୍ତ୍ତମାନ ଯାହା ବି କିଛି ଆମେ ଷ୍ଟୋରି ଶୁଣିବା ତ ୱାନ୍ ସାଇଡ ଷ୍ଟୋରି ଶୁଣିବା, ଦି ସାଇଡ ଷ୍ଟୋରି ଶୁଣିକି ତାର କିଛି ଗୋଟେ ମନ୍ତବ୍ୟ ଦେଇଥିଲେ ଆମ ମାନଙ୍କୁ, ହୁଏତ ଏଇଟା ଗୋଟେ ବେଟର ହେଇପାରି। ତେଣୁ ବର୍ତ୍ତମାନ ସେ ସବୁ ଜିନିଷ ଯଦି ଓଡ଼ିଶା ସରକାର ସେଇଭଳିଆ ଷ୍ଟେପ୍ ନେଉଛନ୍ତି, ଆମର CBI ହୁଅନ୍ତୁ କିମ୍ବା ହାଇ ଲେବୁଲର ଗୋଟେ ଇନଭେଷ୍ଟିଗେସନ ହବ, ଯାହାଫଳରେ କି କୋଉମାନେ ଲିପ୍ତ ଅଛନ୍ତି ଗ୍ରାଉଣ୍ଡ ଲେବୁଲକୁ ଯାଇକି ଯଦି ରିପୋର୍ଟ କାଢିକି ସିଏ ଦୋଷୀ ଯିଏ ରହୁଛି, ଆକ୍ଚୁଆଲି ଯିଏ ଦୋଷୀ ରହୁଛି, ଯଦି ତାକୁ ପନିଶ କରାଯାଏ ପରବର୍ତ୍ତୀ ମୁହୂର୍ତ୍ତରେ, ହୁଏତ କୋଉଠି ନା କୋଉଠି ଆମେ ଜାଣିପାରିବା ଯେ ନାଇଁ ଆମେ ଏଇଟା ହିଁ ରିଜିନ୍ ଥିଲା। କିନ୍ତୁ ମୁଁ ଏତିକି ଯାହା ଜାଣିଛି, ସିଏ ଯଦି ତାଙ୍କର ଭୁଲ ତାଙ୍କ ଜୀବନ ଯିବା ପଛରେ ତାଙ୍କ ନିଜର ଭୁଲ ଯଦି 60-70% ହଉଛି, 30% କୋଉଠି ନା କୋଉଠି ଗୋଟେ ଇମୋସନାଲି ହାରାସମେଣ୍ଟ ବି ରହୁଛି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ କେବେ ନା କେବେ ଏଟା ପର୍ଦ୍ଦାଫାଶ ହବ। ଆଉ ସିଏ ଯୋଉ ଗୋଟେ ବି ଅଛନ୍ତି ହ୍ୟୁମାନ ସାଗର ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସେଇ ଭଳିଆ ସିଙ୍ଗର ଆମ
ସବୁ ହୁଏତ ସେମିତି ମିଳି ତ ନପାରେ ଆଗାମୀ 100ରୁ 1000 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସେ ଯୋଉଠି ଅଛନ୍ତି ତାଙ୍କ ଆତ୍ମା ଶାନ୍ତିରେ ଥାଉ, ଆଉ ଆମମାନଙ୍କ ପ୍ରତି ତାଙ୍କର ପ୍ରଭାବ ଏମିତି ରହୁ। ଆଉ ସବୁ ହ୍ୟୁମାନ ସାଗର ଯୋଉମାନେ ଫ୍ୟାନ୍ ଅଛନ୍ତି, ମୁଁ ଏତିକି ସେଇ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ୟୁନିଟ୍ ହେଇକି ହ୍ୟୁମାନ ସାଗର ଭଏସ୍କୁ ଆମେ ଯେମିତି ମନେ ରଖିଛେ, ସେ ଆରମ୍ଭ ଦିନଠାରୁ ଶେଷ ସଙ୍ଗୀତର ଶେଷ ଯେପର୍ଯ୍ୟନ୍ତ ଆମ ବଞ୍ଚିଥିଲା ଭିତରେ ଯେପର୍ଯ୍ୟନ୍ତ ସଙ୍ଗୀତ ଚାଲିଛି ଆମ ମଧ୍ୟରେ, ତାଙ୍କ କଣ୍ଠକୁ ଆମେ ସେମିତି ବଞ୍ଚାଇ ରଖିବା। ଆଉ ଆମ ନରସିଂହପୁର ଭାଇ ଭଉଣୀ ମାନେ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କୋଉ ଜାଗା କଭର କରିକି ଆସିଲି। ଯିଏ ଏକ୍ଜାକ୍ଟଲି ଜାଗାଟା କହିଦେବ ମୁଁ କୋଉ ଜାଗା ଅତିକ୍ରମ କରି କୋଉ ଜାଗା ଆସିଲି, କୋଉ ଜାଗା ଡେଷ୍ଟିନେସନରେ ପହଞ୍ଚିଲି, କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ଆଟଲିଷ୍ଟ ସେଇ ବନ୍ଧୁ ଜଣଙ୍କ ସହିତ ମୁଁ ନିହାତି କେବେ ନା କେବେ ପରବର୍ତ୍ତୀ ମୁହୂର୍ତ୍ତରେ ବସିକି ଗୋଟେ ମିନି ବ୍ଲଗଟେ ହଉନା କାହିଁକି ପଛେ ବନେଇବି। ଆଉ ବହୁତ ମାତ୍ରାରେ ହ୍ୟୁମାନ ସାଗରକୁ ଯୋଉମାନେ ହାର୍ଟରୁ ଭଲ ପାଇଛନ୍ତି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡ ସର୍କଲ ଭିତରେ। ଆଉ ହୁଏତ ଏଇ ଭିଡ଼ିଓଟା ଓଡ଼ିଶା ସରକାରଙ୍କ ପାଖକୁ ବହୁତ ଲେଟ୍ ଯାଇପାରେ କିମ୍ବା ନ ଯାଇ ବି ପାରେ। ଛୋଟ ପ୍ରୟାସଟେ ରହୁ ଆମ ମାନଙ୍କ ଭିତରେ, ଯେମିତି ଏଇ ଭିଡ଼ିଓଟା ହ୍ୟୁମାନ ସାଗର ଯିଏ ସିଙ୍ଗର ଅଛନ୍ତି ତାଙ୍କର ମୃତ୍ୟୁକୁ ଆମେ ଯେମିତି ହେଲେ ଗୋଟେ ଜଷ୍ଟିସ୍ ଦେବା। ଓକେ, ରହିଲି। ନେକ୍ସଟ ପୁଣି ଗୋଟେ ଟପିକରେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।